ଓ କୁଟୁମାଟ ବହୁତ ଫୁଲେଇ ହେଉଛି। କ'ଣ କହୁଛୁ କିଲୋ ମା? କ'ଣ କହୁଛୁ? କ'ଣ ହଁ କ'ଣ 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 ହଁ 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 କ'ଣ କ'ଣ ବୁଝିପାରୁନି। ପୁରା କ୍ଲିଅର କ'ଣ? ପୁରା କ୍ଲିଅର। ରାଧା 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 ପୁରା କ୍ଲିଅର। କହ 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 କହ। ଓ ଓ କ'ଣ କିଲୋ ମା? ଏତେ ଥଣ୍ଡା? ମାକୁ ପୁରା ବହୁତ ଥଣ୍ଡା। ଟିକେ କହିଥିଲି ଟିକେ ଏତେ ଥଣ୍ଡା କୁଆଡ଼େ ହେଲା? ଏତେ ଥଣ୍ଡା କାହିଁ ହେଲା? ମାଲୋ ଟିକେ କହିଦେ ଟିକେ, ମୁଁ କହିଦେ ଟିକେ, କହିଦେ ଟିକେ, ମୁଁ କହିଦେ ଟିକେ, କହିଦେ କହିଦେ ଟିକେ, କହିଦେ କହିଦେ ଟିକେ, କହିଦେ ଟିକେ, କହିଦେ ଟିକେ। କ ହାଏ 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 କୋଉନ କହିବୁ ହାଏ? ହାଏ ଜାଗାରେ ସେ କାନ୍ଦିକି କହିଦେଲା। କହିଦେ ଟିକେ କାନ୍ଦିକି। ହାଏ କହ ନହେଲେ କାନ୍ଦିକି କହ। କ'ଣ ଓ ହଉ କ'ଣ କହୁଛୁ? କ'ଣ ହଉଲୋ ହଁ ଫୁଲେଇଟା ହଉ ହଉ କ'ଣ କହୁଛି? ସମସ୍ତଙ୍କୁ କ'ଣ କହୁଛି ଟିକେ ଦେଖିଦିଅ। କ'ଣ କହୁଛୁ ରେ ମା? ଟିକେ କହିଦେଲୁ। କ'ଣ କହୁଛୁ? କ'ଣ କହୁଛୁ ର? କହିଦେ। କହ ହ୍ୟାଲୋ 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 କହୁନୁ। କହ ହ୍ୟାଲୋ। କ'ଣ କରୁଛ ସମସ୍ତେ? ଭଲ ଅଛ? ଭଲ ଅଛ? କହିଦେ ମୁଁ ତ ମାମୁଁ ସହିତ ଖେଳୁଛି। କହିଦେ କହିଦେ ମୁଁ ତ ପୁରା ବିନ୍ଦାସ ଅଛି। ତମମାନେ ସବୁ କେମିତି ଅଛ ଟିକେ କହିଦିଅ। କହିଦିଅ। କ'ଣ କିଲୋ ମା? ହଉ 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 ତୁ କହିବୁ ଫୋନ୍ ନେବୁ? ତତେ ଫୋନ୍ ଦିଆହେବନି। ଯାହା କହିବୁ ଡାଇରେକ୍ଟ କହ। ଫୋନ୍ ଦିଆଦି ସିଷ୍ଟମ୍ ନାହିଁ। ଭଲ ନୁହେଁ। କୁଟୁଲୁ କହ କହ କହ। ମୁଁ ଆଜ୍ଞା ପୁରା ସାଇଡ଼୍ ହେଇଯାଉଛି। ଯାହା କହିବ ମୁଁ ଗେଲ ନ କହିବ। କହ କ'ଣ କହୁଛୁ କହ। ମୁଁ କିଛି କହିବିନି। କହୁନୁ କ'ଣ କହୁଛୁ? ହାଏ କ'ଣ କରୁଛ ସମସ୍ତେ? ମୁଁ ତ ଖେଳୁଛି ଏକୁଟିଆ। ଟିକେ ଆସ ସାଙ୍ଗ ହେଇକି ସମସ୍ତେ ଖେଳିବା। ମୁଁ କହୁନି, ଇଏ କହୁଛି। ଠିକ୍ ଅଛି, ଆପଣମାନେ ପୁରା ଭଲ ରୁହନ୍ତୁ। ଆମେ ଏନ୍ଜୟ କରୁଛୁ, ଆପଣ ବି ଏନ୍ଜୟ କରନ୍ତୁ। ଟିକେ କହିଦିଏ ଆପଣ ବି ଟିକେ ଏନ୍ଜୟ କରନ୍ତୁ। ବାଏ ବାଏ ବାଏ। ଏନ୍ଜୟ କର ସମସ୍ତେ। ଆମେ ଏଇଠି ମାମୁଁ ଭାଣିଜୀ ଏନ୍ଜୟ କରୁଛୁ। ଓକେ ଓକେ ଆଉ କ'ଣ? ହଉ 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 ଏତିକି ହେଇଗଲା। ଆମେ ଟିକେ ଖେଳୁ, ନହେଲେ ସିଏ କାନ୍ଦିବ ଟିକେ ଯଦି ଆଉ ଅସମ୍ଭାଳ। ହଉ ଠିକ୍ ଅଛି, ବାଏ।